angle. ଶୁଭ ସକାଳ। ଆଜି ହେଉଛି ଜୁନ୍ 2 ମଙ୍ଗଳବାର। ଆସନ୍ତୁ ଦେଖିବା ଟପ୍ 5 ଖବର। ଯୋଗ ନେଇ ଆସିଲା ବଡ଼ ଖବର। 30 ଦିନ ମଧ୍ୟରେ ଏହି କାମ କରନ୍ତୁ, ନଚେତ୍ ବନ୍ଦ ହୋଇଯିବ ଏଲ୍ପିଜି। ଇରାନ୍ ଆମେରିକା ଯୁଦ୍ଧ ସାରା ବିଶ୍ୱରେ ଅସ୍ଥିରତା ସୃଷ୍ଟି କରିଛି, ଯାହା ଭାରତରେ ଗ୍ୟାସ୍ ଯୋଗାଣକୁ ମଧ୍ୟ ପ୍ରଭାବିତ କରିଛି। କେନ୍ଦ୍ର ସରକାର ଏଲ୍ପିଜି ଏବଂ ସବସିଡିଯୁକ୍ତ ଏଲ୍ପିଜି ବ୍ୟବହାରକୁ ରୋକିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ନିର୍ଣ୍ଣାୟକ ନିଷ୍ପତ୍ତି ନେଇଛନ୍ତି। ଦେଶରେ ପାଇପ୍ ପ୍ରାକୃତିକ ଗ୍ୟାସ୍ ପିଏନ୍ଜି ସଂଯୋଗ ବୃଦ୍ଧି ପାଇଛି, କିନ୍ତୁ ଏହା ସତ୍ତ୍ୱେ ଏଲ୍ପିଜି ବ୍ୟବହାର ଏବେ ବି ହ୍ରାସ ପାଉଛି। ଏହାକୁ ଦୃଷ୍ଟିରେ ରଖି ସରକାର ଏକ ଦ୍ୱୈତ ଗ୍ୟାସ୍ ସଂଯୋଗକୁ ସମାପ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପିଏନ୍ଜି ସଂଯୋଗ ଥିବା ଗ୍ରାହକମାନଙ୍କ ପାଇଁ ଜୁନ୍ 1, 2026ରୁ 30 ଦିନର ସମୟସୀମା ସ୍ଥିର କରାଯାଇଛି। ଯଦି ଏହି ସମୟ ସୀମା ମଧ୍ୟରେ ଏଲ୍ପିଜି ସିଲିଣ୍ଡର ସମର୍ପଣ କରାଯାଏ ନାହିଁ, ତେବେ ଏହାକୁ ବାତିଲ କରାଯାଇପାରେ। ଏକ ପରିବାରର ସ୍ୱାମୀ, ସ୍ତ୍ରୀ, ଅବିବାହିତା ଏବଂ ବିବାହିତା, ପିଲା ଏବଂ ବୃଦ୍ଧ ପିତାମାତା ଥାଆନ୍ତି। ଯଦି ସେମାନେ ସମାନ ରୋଷେଇ ଘର ସେୟାର କରନ୍ତି, ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କ ନାମରେ କେବଳ ଗୋଟିଏ ଏଲ୍ପିଜି ସିଲିଣ୍ଡର ସଂଯୋଗ ଆବଣ୍ଟିତ ହେବ। ଯଦି ଗ୍ରାହକଙ୍କ ପାଖରେ ଏକାଧିକ ସଂଯୋଗ ଥିବା ଜଣାପଡ଼େ, ତେବେ ସେମାନଙ୍କର ଗ୍ୟାସ୍ ଯୋଗାଣ ତୁରନ୍ତ ବିଚ୍ଛିନ୍ନ କରାଯିବ। ଏହି ଯୋଗାଣ କେବଳ ଆନୁଷ୍ଠାନିକ ଭାବରେ ପୁନଃସ୍ଥାପିତ ହେବ ଯଦି ଗ୍ରାହକ ସମୟ ମଧ୍ୟରେ ସମସ୍ତ ଅତିରିକ୍ତ ସଂଯୋଗ ହସ୍ତାନ୍ତର କରନ୍ତି। ଯଦି ଜଣେ ଗ୍ରାହକ ସ୍ୱେଚ୍ଛାକୃତ ଭାବରେ ସେମାନଙ୍କର ଅତିରିକ୍ତ ସଂଯୋଗ ହସ୍ତାନ୍ତର କରନ୍ତି, ତେବେ ସେମାନେ ସେମାନଙ୍କର ଏକମାତ୍ର ବାକି ଥିବା ସଂଯୋଗକୁ ଏକ ଡବଲ ବୋତଲ ସଂଯୋଗରେ ଅପଗ୍ରେଡ୍ କରିପାରିବେ, ଅର୍ଥାତ୍ 2ଟି ସିଲିଣ୍ଡର ସଂଯୋଗ କରିପାରିବେ। ଡେରିରେ ଆସିବ ମୌସୁମୀ। ଜୁନ୍ 4 ସୁଦ୍ଧା କେରଳ ଓ ତାମିଲନାଡୁ ଛୁଇଁପାରେ ମୌସୁମୀ। ଓଡ଼ିଶାରେ ବଢ଼ିପାରେ 2ରୁ 3 ଡିଗ୍ରୀ ତାପମାତ୍ରା। ମୌସୁମୀ ବିଳମ୍ବରେ ଚାଲିଛି। ଭାରତୀୟ ପାଣିପାଗ ବିଭାଗର ତାଜା ଆକଳନ ହେଲା 3ରୁ 4 ଦିନ ଭିତରେ କେରଳ ଓ ତାମିଲନାଡୁର କିଛି ଅଂଶକୁ ଛୁଇଁପାରେ। ମାତ୍ର ଏହା ପୂର୍ବାନୁମାନ କେତେ ଠିକ୍ ହେବ, ଏବେଠାରୁ ସ୍ପଷ୍ଟ କହି ହେବନି। ଚଳିତ ବର୍ଷ ମେ 26ରେ ମୌସୁମୀ କେରଳ ଛୁଇଁବା ନେଇ ଆଇଏମ୍ଡି ପୂର୍ବାନୁମାନ କରିଥିଲା, କିନ୍ତୁ ଏଯାଏଁ ମୌସୁମୀ ଆସିଲା ନାହିଁ। ସେପଟେ ଭୁବନେଶ୍ୱରସ୍ଥିତ ପାଣିପାଗ କେନ୍ଦ୍ର ସୂଚନା ଦେଇଛି, ଆସନ୍ତା 4ରୁ 5 ଦିନ ଭିତରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ପ୍ରକୋପକୁ ନେଇ ସଚେତନ କରାଇଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କୁ କଲେ ଏହି ଅପିଲ୍। ରାଜ୍ୟରେ ଗ୍ରୀଷ୍ମ ପ୍ରକୋପ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଏହି ପ୍ରଖର ରୁଦ୍ର ତାପ ଗୁଳୁଗୁଳି ସମୟରେ ସାମାନ୍ୟ ଅସାବଧାନତା ବଡ଼ ବିପଦର କାରଣ ହୋଇପାରେ। ତେଣୁ ସଚେତନ ରହିବା ଏବଂ ପରିସ୍ଥିତିର ମୁକାବିଲା କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଆପଣମାନଙ୍କୁ ମୋର ଅନୁରୋଧ, ଶୋଷ ନ ଲାଗିଲେ ମଧ୍ୟ ପ୍ରତି ଘଣ୍ଟାରେ ପାଣି ପିଅନ୍ତୁ ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ ଘର ତିଆରି ତୋରାଣି, ବେଲପଣା, ମାଣ୍ଡିଆ, ପେଜ, ପଇଡ଼ ପାଣି କିମ୍ବା ଲେମ୍ବୁ ସରବତ ବ୍ୟବହାର କରନ୍ତୁ। ଅତି ଜରୁରୀ କାର୍ଯ୍ୟ ନଥିଲେ ଅଧିକ ଖରାରେ ବାହାରକୁ ବାହାରନ୍ତୁ ନାହିଁ। ଯଦି ଯିବାକୁ ପଡ଼ୁଛି, ତେବେ ସାଙ୍ଗରେ ପାଣି ବୋତଲ, ଓଦା ଗାମୁଛା, ଟୋପି କିମ୍ବା ଛତା ନିଶ୍ଚୟ ନେଇଯାଆନ୍ତୁ। କୋମଳମତି ଶିଶୁ, ଗର୍ଭବତୀ ମହିଳା ଏବଂ ବୃଦ୍ଧମାନଙ୍କୁ ଏହି ସମୟରେ ସୁରକ୍ଷିତ ଭାବରେ ଘର ଭିତରେ ରହିବାକୁ ପରାମର୍ଶ ଦିଅନ୍ତୁ। ଅତ୍ୟଧିକ ଦେହ ଦରଜ ହେବା, ଚମଡ଼ା ଶୁଖିଯିବା, ପରିସ୍ରା କମ୍ ହେବା କିମ୍ବା ମୁଣ୍ଡ ଝିମ୍ଝିମ୍ ହେବା ଭଳି ଲକ୍ଷଣକୁ ଅପେକ୍ଷା ନକରି ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ଆମ୍ବୁଲାନ୍ସର ସହାୟତା ଲୋଡ଼ନ୍ତୁ। ପ୍ରଚଣ୍ଡ ରୌଦ୍ର ତାପରେ କାର୍ଯ୍ୟ କରୁଥିବା ଆମ ଶ୍ରମିକ ଭାଇ ଭଉଣୀମାନଙ୍କ ପ୍ରତି ସହାନୁଭୂତି ଆଭିମୁଖ୍ୟ ରଖନ୍ତୁ। ମାନବିକତା ଏବଂ ଜୀବନଦେହୀ ଆମ ସଂସ୍କୃତିର ଶ୍ରେଷ୍ଠ ପରିଚୟ। ସରକାରୀ କାମ ପାଇଁ ଇଭି କ୍ରୟ ନିର୍ଦ୍ଦେଶାବଳୀ ଜାରି କଲା ଅର୍ଥ ବିଭାଗ। ସରକାରୀ କାର୍ଯ୍ୟରେ ବାଧ୍ୟତାମୂଳକ ଇଭି ବ୍ୟବହାର ପାଇଁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଇଭି କିଣିବାକୁ ନିର୍ଦ୍ଦେଶାବଳୀ ଜାରି କରିଛି ଅର୍ଥ ବିଭାଗ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଭି କିଣିପାରିବେ। ସେହିପରି ହାଇକୋର୍ଟ, ମୁଖ୍ୟ ବିଚାରପତି, ମନ୍ତ୍ରୀମାନେ ମଧ୍ୟ 30 ଲକ୍ଷ ପର୍ଯ୍ୟନ୍ତ କିଣିପାରିବେ। ମୁଖ୍ୟ ସଚିବ, ଉନ୍ନୟନ କମିଶନର, ସଚିବ ଆଦି 25 ଲକ୍ଷ ପର୍ଯ୍ୟନ୍ତ ଇଭି କିଣିପାରିବେ। ଜିଲ୍ଲା ଜଜ୍, ଜିଲ୍ଲାପାଳ ଏବଂ ଏସ୍ପି ମାନେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଭି କିଣିପାରିବେ ବୋଲି ଅର୍ଥ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥ ବିଭାଗର ଅନୁମୋଦନ ପରେ ଏବଂ ବର୍ତ୍ତମାନ ବ୍ୟବହୃତ ହେଉଥିବା ଗାଡ଼ିର ଅବଧି ଶେଷ ହେବା ପରେ କିମ୍ବା ସ୍କ୍ରାପିଂ ହେବା ପରେ ନୂଆ ଇଭି କିଣାଯିବ। କେବଳ ଟାଟା, ମହିନ୍ଦ୍ରା ଓ ମାରୁତି କମ୍ପାନୀର ଇଭି କିଣାଯିବ। ଏହା ବ୍ୟତୀତ ଜଣେ ଅଧିକାରୀ ଗୋଟିଏ ଗାଡ଼ି ନିୟମ ଲାଗୁ ହେବ ବୋଲି ନିର୍ଦ୍ଦେଶାବଳୀ ଜାରି
କରିଛି ଅର୍ଥ ବିଭାଗ।